ଖଟ୍ଲି ବିଧାୟକ ସୁଶାନ୍ତ ସିଂଙ୍କୁ କୋଳାଇ ନେଉଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ। ବବି କେଉଁ ଆଶ୍ୱାସନା ଦେଉଛନ୍ତି ବିବାଦୀୟ ବିଧାୟକ ସୁଶାନ୍ତ ସିଂଙ୍କୁ? ମାଫିଆ ଡନ୍ ରାଜା ଖାନ୍ଙ୍କ ସହ ବିଧାୟକଙ୍କ ଲିଙ୍କ ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ, ଆଉ ଏଥିପାଇଁ ସୁଶାନ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି କି ବବି? ସବୁବେଳେ ବାସ୍ଫୋଟ ମାରୁଥିବା ସୁଶାନ୍ତ କାହିଁକି ପଡ଼ିଛନ୍ତି ନରମ? ନରମ ପଡ଼ିଯିବା ପଛରେ ରହିଛି କି ଅନେକ କାରଣ? ବିଶେଷ ଭାବରେ ସେ ଅଞ୍ଚଳର ଲୋକ ଭଲ କି ଜାଣନ୍ତି ଯେ ରାଜା ଖାନ୍ ହେଉଛନ୍ତି ସୁଶାନ୍ତ ସିଂଙ୍କ ସହଯୋଗୀ। ମୁଁ ଭାବୁଛି ଯେ ସୁଶାନ୍ତ ସିଂଙ୍କୁ ଯଦି ସିଧାସଳଖ ପଚାରିବା ଭାବରେ ଏ କଥା ସାମ୍ନାକୁ ଆସିବ, ଆଉ ଅପେକ୍ଷା କରନ୍ତୁ, ଦିନେ ଦୁଇ ଦିନ ଭିତରେ ଫଟୋ ମଧ୍ୟ ଭାଇରାଲ ହେବ। ମୁଁ ସେ ବିଷୟରେ କହିପାରିବିନି, ସେ ବିଜୁ ଜନତା ଦଳର କର୍ମୀ କି ନାହିଁ ସେ ନିଶ୍ଚିତ ଭାବରେ ଜଣାପଡ଼ିବ, କିନ୍ତୁ ସୁଶାନ୍ତ ସିଂଙ୍କ କର୍ମୀ। ତେଣୁ ସୁଶାନ୍ତ ସିଂ ଯଦି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଟାଣୁଆ ବିଧାୟକ, ତାଙ୍କ ସାଙ୍ଗେ ଯେଉଁମାନେ କାମ କରୁଛନ୍ତି ସ୍ୱାଭାବିକ ଭାବରେ ତାଙ୍କ ସହିତ ରାଜନୈତିକ ସମାନ ଭାବରେ ଆଫିଲିଏସନ୍ ରଖୁଥିବେ। ଆଉ ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଅବସର ଥିଲା ବିଜେଡି ପାର୍ଟି ଅଫିସର ଶଙ୍ଖ ଭବନର ଲୋକାର୍ପଣ ଉତ୍ସବ, ଆଉ ଏଥିରେ ଯୋଗ ଦେଇଥିଲେ ବିଜେଡିର ବହୁ ମାଳମାଳ ନେତା, ଆଉ ଏଥିରେ ଦେଖିବାକୁ ମିଳିଥିଲା ବିବାଦୀୟ ବିଧାୟକ ସୁଶାନ୍ତ ସିଂଙ୍କୁ। ସୁଶାନ୍ତ ପ୍ରବେଶ କରୁଛନ୍ତି କାର୍ଯ୍ୟାଳୟକୁ, ଆଉ ତାଙ୍କୁ ବାରମ୍ବାର କୋଳେଇ ନେଉଛନ୍ତି ଯାଜପୁର ବିଧାୟକ ତଥା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାକୁ ନେଇ ଅନେକ କଥା ଏବେ ସାଧାରଣରେ ଆଲୋଚନା ହେଉଛି। ବିଜେଡି ବିଧାୟକ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭଟ୍ଟି ବିଧାୟକ ସୁଶାନ୍ତ ସିଂଙ୍କୁ ନେଇ ରାଜ୍ୟ ରାଜନୀତିରେ ଆଲୋଚନା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ଏମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ, ଏପରିକି ନବଙ୍କ ହତ୍ୟା ପଛରେ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଆଣିବା ସହ ଏମାନଙ୍କ ମୋବାଇଲ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ତାଙ୍କୁ ସନ୍ଦେହ ଆସୁଛି, ତାଙ୍କୁ ମଧ୍ୟ ସୁଶାନ୍ତ ସିଂଙ୍କୁ ମଧ୍ୟ କ୍ରାଇମ ବ୍ରାଞ୍ଚର ତଦନ୍ତଭୁକ୍ତ କରାଯାଉ ବୋଲି ଆଜି ଆମେ ଦାବି କରିଥିଲୁ। ଯାଜପୁରର ଏମ୍ଏଲ୍ଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ଅଭିଯୋଗ ହେଉଥିଲା ନବଙ୍କ ବ୍ୟବସାୟ ସାମ୍ରାଜ୍ୟ ଭିତରକୁ କେହି ପ୍ରବେଶ କରିପାରୁନଥିଲେ, ଆଉ ଏଥିପାଇଁ ନବ ଓ ସୁଶାନ୍ତଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ନବଙ୍କ ହତ୍ୟା ପଛରେ ସବୁ ଅନେକ କାରଣ ଥାଇପାରେ ବୋଲି ବିଭିନ୍ନ ସମୟରେ ବିରୋଧୀ ଅଭିଯୋଗ କରିଆସିଛନ୍ତି। ଏପରିକି ନବଙ୍କ ପରିବାର ମଧ୍ୟ ସୁଶାନ୍ତଙ୍କୁ ଝାରସୁଗୁଡ଼ାରେ ବଡ଼ ଭୂମିକା ନ ଦେବା ପାଇଁ ଜେ ଧରିଥିବା ଚର୍ଚ୍ଚା ହେଉଥିଲା। ପଦ୍ମପୁର କ୍ରେଡିଟ୍ ନେଉଥିବା ବାହୁବଳି ସୁଶାନ୍ତଙ୍କୁ ଝାରସୁଗୁଡ଼ା ଉପନିର୍ବାଚନରେ କୌଣସି ଦାୟିତ୍ୱ ମିଳିନଥିଲା। ସବୁଠି ସମାଲୋଚନା ହେବା ପରେ କେବଳ ସୁଶାନ୍ତଙ୍କୁ ପ୍ରଚାରକ ତାଲିକାରେ ସାମିଲ କରାଯାଇଥିଲା। ଆଉ ଆଜିର ଏହି ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମ ଭିତରେ କିଛି ଅଛି କି? ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।